କେବେ କିଛି ମାଗିନି। କ'ଣ ବା ମାଗିବି କହିଲୁ, ତୁ ତ ସବୁ ଦେଖୁଛୁ, ସବୁ ଜାଣୁଛୁ। ତୁ ଯାହା କରିବୁ ମୋ ପରିବାର ମଙ୍ଗଳ ପାଇଁ ହିଁ କରିବୁ। ସେ ବିଶ୍ୱାସ ମୋର ଅଛି ରେ କାଳିଆ, ସେ ବିଶ୍ୱାସ ମୋର ଅଛି। ସକାଳୁ ସକାଳୁ ଝଗଡ଼ା ଆରମ୍ଭ କରିଦେଲୁ। ତମ ଦି ଭାଇ ଭଉଣୀଙ୍କୁ ପରା କହିଥିଲି ବାହାରେ ସପ ପକେଇ ପଢ଼ିବ ବୋଲି। ରହ, ତମ କଥା ବୁଝୁଛି। ଏ ତୁ କାଇଁ ଠିଆ ହେଲୁ, ଦଉନି ଦେ ତା ଗୁଲି ଦେ। ବୁଝିଲୁ, ତୁ ଆଉ ମଣିଷ ହେବୁନି। ବାପା ତେଣେ କ'ଣ କହୁଛନ୍ତି ନା, ପୁଅ ମୋର ହାକିମ ହବ, ବାବୁ ହବ, ସେନା ଗୁଡ଼ ହବ। ତୋର ଯାହା ମତିଗତି, ତୁ ଗୋଟେ ଗୁଣ୍ଡା ହେବୁ। ଗୁଣ୍ଡା କ'ଣ କହିଲା ସୁମିତ୍ରା, ମୋ ପୁଅ ପୁଣି ଗୁଣ୍ଡା ହବ? କଦାପି ନୁହଁ। ଆରେ ଏଇ ହାତରେ ମୁଁ କେତେ ପିଲାଙ୍କୁ ଗଢ଼ିଛି, କିଏ ଡାକ୍ତର ହେଇଛି ତ, କିଏ ଇଞ୍ଜିନିୟର, କିଏ IAS ପୁଣି IPS, ଆଉ ମୋ ପୁଅ ପୁଣି ବାଳୁଙ୍ଗା ହବ। ତମେ ଦେଖିବ ସୁମିତ୍ରା, ମୋ ପୁଅ ଦିନେ ଖୁବ୍ ବଡ଼ ଲୋକ ହବ, ମୋ ନାଁ ରଖିବ। କ'ଣ କହୁଛୁ ବିଜୁ? ହେ ପ୍ରଭୁ ଜଗନ୍ନାଥ। ବାପା ତମ ଚଷମା। ଆଲୋ ମା ଅନୁ, ମୁଁ ବ୍ଲକ ଅଫିସ ଯାଉଛି, ଦରମା ନେଇ ଶୀଘ୍ର ଚାଲି ଆସିବି। ହଉ ବାପା। ସତରେ ମା, 4 ମାସ ହେଲା ଶାଢ଼ୀ ଖଣ୍ଡେ ଆଣିବାଣିବି କହି ଆଣିପାରୁନି, ତତେ ଠକୁଛି। ଆଜି ଶାଢ଼ୀ ଖଣ୍ଡେ ନିଶ୍ଚୟ ଆଣିବି। ଆଚ୍ଛା ତୋର କୋଉ ରଙ୍ଗ ପସନ୍ଦ କହିଲୁ ମା? ତମକୁ ଯୋଉ ରଙ୍ଗ ପସନ୍ଦ ହବ ନେଇ ଆସିବ। ମାଷ୍ଟର, ଆପଣଙ୍କ ଆଡ଼ଭାନ୍ସ ଆଉ ଜିପେ ଗଲା ପରେ ଆଉ ରହିଲା 350 ଟଙ୍କା। ଗଲା ମାସରେ ମୋଠୁ ଆପଣ 100 ଟଙ୍କା ଧାର ନେଇଥିଲେ, ସେ ଟଙ୍କାକୁ ବାଦ ଦେଇ ଆଉ ରହିଲା 250 ଟଙ୍କା। ଏଇ ଆପଣଙ୍କ ଟଙ୍କା ନିଅନ୍ତୁ। ଏଇ ଟିକେ ସାଇନ୍ କରିଦିଅନ୍ତୁ। ଆରେ ଭାଇ, କେତେବେଳେ ଆସିଲୁ? ଏବେ ଆସିଲି। ମୁଁ ଭୁଲିଛୁ କାହିଁକି? ଥଣ୍ଡା ହେଇଛି ନା ରାଗିଛୁ? ମତେ ବିରକ୍ତ କରନା, ତୁ ଗଲୁ ଏଠୁ? ବୁଝିଲି, BA ପରୀକ୍ଷା ପାଇଁ ଫିସ୍ଟା ଏପର୍ଯ୍ୟନ୍ତ ଦାଖଲ ହେଇପାରୁନି ବୋଲି ମୁଁଟା ଏମିତି ଫୁଲେଇ ବସିଛୁ, ଠିକ କି ନାହିଁ କହିଲୁ? ତାହେଲେ ଶୁଣ, ବାପା ଯାଇଛନ୍ତି ବ୍ଲକ ଅଫିସକୁ ଦରମା ପାଇଁ, ଏବେ ଖୁସି ତ? 250 ଟଙ୍କା ପୁଅ ନେଇଯିବ, 150, ବାକି ରହିଲା 100 ଟଙ୍କା। ଅନୁ ଚାହିଁ ବସିଥିବ, ଶାଢ଼ୀ ଖଣ୍ଡେ ନେଇଯିବି, ବାକି ରହିଲା ଘର ଚଳିବା କଥା, ଦେଖାଯାଉ। ମାଷ୍ଟର, ଭଲ ଲୋକ ତ ଆପଣ, 2 ମାସ ହେଲା ଦରମା ନେଇ ଚୁପଚାପ ଖସି ଯାଉଛ, ଆଉ ମୋ ଟଙ୍କା ଦେବା କଥା କ'ଣ ମନେ ପଡ଼ୁନି? ସେମିତି କାହିଁ କହୁଛ ଭାଇ, ତମ ସାଙ୍ଗେ ଦେଖା ହେଇପାରୁନି ତ, ସେଇଥିପାଇଁ। ହଉ, ଆଜି ତ ଦେଖା ହେଲା, ମୋର 2 ମାସକୁ ସୁଧ 100 ଟଙ୍କା ଦିଅ। ସୁଧ ମଲା 500 ଟଙ୍କା ନେଇଥିଲ, ମାସକୁ ସୁଧ 50 ଟଙ୍କା, 2 ମାସକୁ କେତେ ହେଲା? ଝିଅ ପାଇଁ ଶାଢ଼ୀ ଖଣ୍ଡେ ନେଇଥାନ୍ତି। ଭାରି ଭଦ୍ର ଲୋକ ତ ଆପଣ, ମୋ ସୁଧ ଟଙ୍କା ବାକି ରଖି ଝିଅକୁ ଶାଢ଼ୀ ପିନ୍ଧେଇବାକୁ ବସିଲଣି? ଦେଲ ଦେଲ, ମୋ ଟଙ୍କା ଦେଲ। ହଉ, ଏ ମାସ ତ ଗଲା, ଆର ମାସକୁ ମୋ ସୁଧ ଟଙ୍କାଟା ରେଡି କରିଥିବ, ବୁଝିଲ ମାଷ୍ଟର? ଏଇ ଛୋଟିଆ କଥା ପାଇଁ ତୁମେ ମନ ଦୁଃଖ କରୁଛୁ ବାପା? ଏ ମାସରେ ନହେଲା ନାହିଁ, ଆର ମାସରେ ଆଣିଦେବ। ଆଉ କେତେ ଠକିବି ମା? ଛି ବାପା, ସେମିତି କହନି, ମୁଁ କ'ଣ ବୁଝୁନି ଆମ ଘରର ଅବସ୍ଥା? ମୁଁ ଏଡ଼େ ହତଭାଗା ଯେ ନିଜ ପିଲାଙ୍କୁ ନା ଭଲ କରି ଗଣ୍ଡେ ଖାଇବାକୁ ଦେଇପାରିଲି, ନା ଖଣ୍ଡେ ପିନ୍ଧିବାକୁ ଦେଇପାରିଲି। କ'ଣ ନ ଦେଇଛ ତମେ? ବାପାର ସ୍ନେହ, ମାର ମମତା, ସବୁ ତ ଦେଇଛ, ଆଉ ଆମର କ'ଣ ଦରକାର? ତୁ ମୋ ଝିଅ ନୁହଁ, ତୁ ମୋ ମା, ତୋ ତ୍ୟାଗର ତୁଳନା ନାହିଁ। ଭାଇକୁ ପାଠ ପଢ଼େଇବୁ ବୋଲି ତୁ ପାଠ ଛାଡ଼ିଦେଲୁ, ନିଜେ ନ ପିନ୍ଧି
ভাইর শখ পুরা কল ভাইর ফিস দিয়ে দেবো।